ଭାରତରେ ଭ୍ୟାକ୍ସିନେସନ ନୂଆ ରେକର୍ଡ ଗୋଟିଏ ଦିନରେ 84 ଲକ୍ଷ ଲୋକ ନେଲେ ଟିକା ସଫଳତା ପରେ ପ୍ରଧାନମନ୍ତ୍ରୀ କହିଲେ ୱେଲଡନ୍ ଇଣ୍ଡିଆ ଆଗଧାଡ଼ିର ଯୋଦ୍ଧାଙ୍କ ପ୍ରଶଂସା ଦମ ଦେଖାଇଲେ ଦୁତି 100 ମିଟର ଦୌଡ଼ରେ ନୂଆ ଜାତୀୟ କୀର୍ତ୍ତିମାନ ପଟିଆଲାରେ 11.17 ସେକେଣ୍ଡରେ ଟାଇମିଂ ସହ ଭାଙ୍ଗିଲେ ନିଜ ରେକର୍ଡ ଅଲିମ୍ପିକ୍ସ କ୍ୱାଲିଫାଏ ପାଇଁ ଆଉ ପାଦେ ଆଗକୁ ଡରଉଛ ଡେଲ୍ଟା ପ୍ଲସ୍ ମହାରାଷ୍ଟ୍ରରେ 21 ଜଣଙ୍କ ଶରୀରରେ ଭାରିଏଣ୍ଟକୁ ନେଇ ଭୟ ଜୁନ 7 ସୁଦ୍ଧା ଭାରତରେ ଥିଲା 6 ଡେଲ୍ଟା ପ୍ଲସ୍ ମାମଲା ସଂଖ୍ୟା ବଢ଼ିବା ପରେ ବଢ଼ିଲା ଚିନ୍ତା ଧାନ ବିକ୍ରିକୁ ନେଇ ତାତିଲେଣି ଚାଷୀ ଟୋକନ ଅବଧି ଶେଷ ପଞ୍ଜୀକରଣରେ ତ୍ରୁଟି ବାହାନା ଅନ୍ନଦାତାଙ୍କ ହକ୍ ପାଇଁ ରାଜରାସ୍ତା କୋହ୍ଲାଇଲା ବରଗଡ଼ ବିଜେପି କୃଷକ ମୋର୍ଚ୍ଚା ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ କଟକଣା ଜନସମାଗମକୁ ବାରଣ ପୁରୀର ବିଭିନ୍ନ ସ୍ଥାନରେ 144 ଧାରା 23 ରାତି 10:00 ରୁ 25 ଭୋର ଯାଏ ନିୟମ ବଳବତ୍ତର ଓଡ଼ିଆପୁଙ୍କ କବାଲ ଟୋକିଓ ଅଲିମ୍ପିକ୍ସରେ ଚମକିବେ ଡାକ୍ତର ବିଭୁ କଲ୍ୟାଣ ନାୟକ ପ୍ରଥମ ଭାରତୀୟ ଭାବେ ଏଫ୍ଆଇଏଚ୍ର ଡାକ୍ତରୀ ପ୍ୟାନେଲରେ ସାମିଲ କ୍ରୀଡ଼ା ଚିକିତ୍ସକ ଭାବେ ମିଳିଲା ଟିକେଟ୍ ଏବଂ କବାଲ କଲେ ବଲାଙ୍ଗୀରର କୁନି ବାଳକ ଶ୍ରେୟା 15 ମିନିଟ୍ରେ 167ଟି ପ୍ରଶ୍ନର ଦେଲେ ସଠିକ୍ ଉତ୍ତର ଜିତିଲେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ ଟାଇଟଲ୍